ବଙ୍ଗାଳୀର ସାଙ୍ଗମାନେ, ଆଜି ମନ୍ଦିରରେ ସରସ୍ୱତୀ ପୂଜା ହେଉଛି। ଏଇଠି ପିଲାମାନେ ଭଜନ କରୁଛନ୍ତି। ଆଜି ଆମର ଏଇଠି ସରସ୍ୱତୀ ପୂଜା ହେଇଛି, ସେ ପୂଜା କରୁଛନ୍ତି। ଆଜି ମୁଁ ସରସ୍ୱତୀ ପୂଜାରେ ବହୁତ ବିଜି ରହିଗଲି। ଆମେ ଯେଉଁ ପାଠ ପଢ଼ୁଥିଲେ, ମୁଁ କିଏ, ମୋର କିଏ, ସଂସାର କ'ଣ, ଆମେ କେଉଁଠୁ ଆସିଛେ, କେଉଁଠିକୁ ଯିବା, ଏଇମାନେ କାହିଁ ଆମ ବାପା ମାଆ ହେଲେ, ଆଉ କିଏ କାହିଁ ହେଲେନି, ବହୁତ କିଛି ଅଛି ଜାଣିବାକୁ। ମୁଁ ସବୁଦିନ ଛୋଟ ଛୋଟ ବ୍ଲଗ୍ କରିକି ପଠେଇବି, ଆଉ ଆପଣମାନେ ଶୁଣିବେ, ଆଉ ମୋତେ ସବୁ ଜିନିଷ ପଚାରିବେ, ଯାହା ବି ଡାଉଟ୍ ଆସୁଛି ମୋତେ ପଚାରିବେ କମେଣ୍ଟ ବକ୍ସରେ ଲେଖିକି।